ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ପୁଣି ଥରେ ଗୋଟିଏ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବା ନିମନ୍ତେ। ସେଥିନିମନ୍ତେ ମୁଁ ପ୍ରଭୁଙ୍କୁ ପ୍ରଶଂସା କରେ। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ସେହି ପ୍ରସଙ୍ଗଟି ହେଲା ନକଲି ଖ୍ରୀଷ୍ଟୀୟ ସେବକ। ନକଲି ଖ୍ରୀଷ୍ଟୀୟ ସେବକ ବାଇବେଲରେ ଲେଖାଯାଏ ଏଫିସିଆ ତାର ଚାରି ପର୍ବ ଏଗାର ପଦରେ ଏଠାରେ ଏପରି ଲେଖାଯାଏ, ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି। ଏଠାରେ ଆମେ ଦେଖୁ ଯେ ପ୍ରଭୁ ତାଙ୍କ ସେବା କାର୍ଯ୍ୟ ନିମନ୍ତେ ପାଞ୍ଚ ପ୍ରକାର ଲୋକଙ୍କୁ ଦେଇଛନ୍ତି। ଗୋଟିଏ ଗୋଷ୍ଠୀ ହେଉଛନ୍ତି ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଏବଂ ପ୍ରଚାରକ। କିନ୍ତୁ ଦୁଃଖର କଥା, ଶୈତାନ ଏସବୁର ନକଲି ମଧ୍ୟ ସେ ପ୍ରଦାନ କରିଛି। ଦ୍ୱିତୀୟ କରନ୍ତୀୟ ଏଗାର ପର୍ବ ତେର ପଦରେ ଆମେ ଦେଖୁ ଯେ ଭଣ୍ଡ ପ୍ରେରିତମାନେ ଅଛନ୍ତି। ମାଥିଓ ସାତ ପର୍ବ ପନ୍ଦର ପଦରେ ଦେଖୁ ଭଣ୍ଡ ଭାବବାଦୀମାନେ ଅଛନ୍ତି। ଗାଲାତୀୟ ତାର ଏକ ପର୍ବ ଛଅ ପଦରୁ ଆଠ ପଦରେ ଆମେ ଦେଖୁ ଯେ ଭଣ୍ଡ ସୁସମାଚାର ପ୍ରଚାରକମାନେ ମଧ୍ୟ ଅଛନ୍ତି। ଯୋହନ ଦଶ ପର୍ବ ବାର ପଦରେ ଦେଖୁ ଭଣ୍ଡ ପାଳକମାନଙ୍କ ବିଷୟରେ। ଦ୍ୱିତୀୟ ପିତର ଦୁଇ ପର୍ବ ଏକ ପଦ ଲେଖାଯାଏ ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ। ତ ଏହି ସ୍ଥାନରେ ଆମମାନଙ୍କ ପାଖରେ ଗୋଟିଏ ବିଷୟ କଷ୍ଟ ହୋଇପଡ଼େ, ଆମେ କି ପ୍ରକାର ସେମାନଙ୍କୁ ଚିହ୍ନଟ କରିବୁ, ଆମେ ନକଲି ବୋଲି କେମିତି ଜାଣିବୁ। ସବୁ ଚକ୍ଚକ୍ କରିବା ବିଷୟ ସୁନା ନୁହଁ। ଆଜି ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା। ଏହା କାହାରିକୁ ଆକ୍ଷେପ କରିବା ନିମନ୍ତେ ନୁହେଁ, କିନ୍ତୁ ଆମେ ସଚେତନ ହେବା ନିମନ୍ତେ। ପୁଣି ସେହି ମାର୍ଗରେ ଯଦି ଆମେ ଚାଳିତ ହେଉଛୁ, ଆମ ଜୀବନକୁ ସମୀକ୍ଷା କରି ପ୍ରଭୁଙ୍କର ବାସ୍ତବ ସେବକ ହେବା ନିମନ୍ତେ। କାରଣ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କ ସେବା କରିବା ନିମନ୍ତେ। ପ୍ରଥମରେ ପ୍ରଭୁ କହିଲେ ମୋ ନିକଟକୁ ଆସ, ଦ୍ୱିତୀୟରେ କହିଲେ ମୋ ସହିତ ରୁହ, ଏବଂ ପରବର୍ତ୍ତୀ ସମୟରେ କହିଲେ ଯାଅ। ପ୍ରଭୁଙ୍କର ଆହ୍ୱାନ ତିନି ପ୍ରକାର ଥାଏ, ମୋ ନିକଟକୁ ଆସ, ମୋ ସହିତ ରୁହ, ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ କହୁଛନ୍ତି ଯାଅ। ପ୍ରଭୁଙ୍କ ନିମନ୍ତେ ଯିବା ପୂର୍ବରୁ, ପ୍ରଭୁଙ୍କ ସେବା କାର୍ଯ୍ୟରେ ଆଗେଇବା ପୂର୍ବରୁ ଆମେ ତାଙ୍କ ସହିତ ରହିବା ଦରକାର। ପ୍ରଭୁଙ୍କ ସହିତ ରହିଲେ ଆମେ ଜାଣିପାରିବା ଆମ ପ୍ରଭୁ କିଏ, ଆମ ଗୁରୁ କିଏ, ସେ କ'ଣ କରନ୍ତି। ତେଣୁ ଦିନେ ପ୍ରଭୁ ଆପଣା ଶିଷ୍ୟମାନଙ୍କୁ ପଚାରୁଛନ୍ତି, ମୁଁ କିଏ ବୋଲି ଲୋକମାନେ ମୋ ସମ୍ପର୍କରେ କ'ଣ କୁହନ୍ତି। ପ୍ରିୟ ବନ୍ଧୁ, ଯଦି ଆପଣ ପ୍ରଭୁଙ୍କର ସେବା କରିବା ପାଇଁ ଆସିଛନ୍ତି ବା ଯୀଶୁଙ୍କର ଅନୁଗାମୀ ହେବା ପାଇଁ ଚାହାନ୍ତି, ଆପଣ ପ୍ରଥମେ ଜାଣିବା ଦରକାର ଯୀଶୁ କିଏ। ଯୀଶୁଙ୍କୁ ଯଦି ଆପଣ ଭଲରେ ଜାଣିବେ ନାହିଁ, ଆପଣ ଯୀଶୁଙ୍କର ଅନୁଗାମୀ ହୋଇପାରିବେ ନାହିଁ। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ନକଲି ଖ୍ରୀଷ୍ଟୀୟ ସେବକ। ଫିଲିପିୟ ଦୁଇ ପର୍ବ ପାଞ୍ଚ ପଦରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମ୍ଭମାନଙ୍କର ସେହିପରି ମନ ହେଉ। ଆପଣ ଅନ୍ୟ ମନୋଭାବ ନେଇ ଯୀଶୁଙ୍କ ସେବା କରିପାରିବେ ନାହିଁ, ଆପଣ ଅନ୍ୟ ମନୋଭାବରେ ଅନ୍ୟ କୌଣସି କାର୍ଯ୍ୟ କରିପାରିବେ। ଆପଣ ସରକାର ଚଳାଇ ପାରିବେ, କୌଣସି ସଂସ୍ଥା ଚଳାଇ ପାରିବେ, କୌଣସି ସରକାରୀ ବା ବେସରକାରୀ ଅନୁଷ୍ଠାନରେ ଆପଣ କାର୍ଯ୍ୟ କରିପାରିବେ, ଅନ୍ୟ ମନୋଭାବ ନେଇ ଆପଣ କରିପାରିବେ, କିନ୍ତୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ଆପଣ ଅନ୍ୟ ମନୋଭାବରେ କରିପାରିବେ ନାହିଁ। ଆପଣଙ୍କୁ ଯୀଶୁଙ୍କର ମନ ଦରକାର। ପ୍ରିୟମାନେ, ଆଜି ଆମେ ଚତୁର୍ପାର୍ଶ୍ୱରେ ଦେଖୁ ଲୋକମାନେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରନ୍ତି, କିନ୍ତୁ ପ୍ରଭୁଙ୍କର ଦାସ ଭାବରେ ଆପଣଙ୍କୁ ଖ୍ରୀଷ୍ଟଙ୍କର ମନୋଭାବ ଦରକାର। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କୌଣସି ଦାସଙ୍କୁ ଜଗତରେ ପ୍ରତିଷ୍ଠିତ କରିନାହାନ୍ତି, ସେ କେବଳ ଦାସ ଭାବରେ ପଠାଇଛନ୍ତି ତାହାଙ୍କର ସେବା କାର୍ଯ୍ୟ ଉତ୍ତମ ଭାବରେ କରିବା ପାଇଁ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ଆପଣଙ୍କର ସେହିପରି ମନ ହେବା ଦରକାର। ଆପଣଙ୍କର ମନୋଭାବକୁ ଦେଖନ୍ତୁ, କାଳକ୍ରମେ ଆପଣଙ୍କର ମନ ପରିବର୍ତ୍ତନ ହୋଇଯାଏ ନାହିଁ ତ? ସେବା କାର୍ଯ୍ୟରେ ଗୋଟିଏ ମନୋଭାବ ନେଇ ଆସିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ମନ ବଦଳି ଯାଇଛି, ଆପଣଙ୍କ ଚିନ୍ତାଧାରା ବଦଳି ଯାଇଛି, ଆପଣଙ୍କ ସେବା କାର୍ଯ୍ୟ କରିବାର ପଦ୍ଧତି ବଦଳି ଯାଇଛି। ଆପଣ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଆପଣ ବ୍ୟତିବ୍ୟସ୍ତ ଅଟନ୍ତି। ଏହା ନକଲି ସେବକର ଚିହ୍ନ ଅଟେ। ଏହି ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ଆମେ କେତୋଟି ବିଷୟ ଦେଖିବା। ସେବା ହେଉଛି ଦେବା, ସର୍ଭିସ୍ ଇଜ୍ ଗିଭିଂ। ତେଣୁ ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି, ତୁମ୍ଭେମାନେ ଜଗତର ଲବଣ। ଜ୍ୟୋତି ଏବଂ ଲବଣ ଏ ଦୁଇଟି ବିଷୟ ଦେଇଥାଏ। ଜ୍ୟୋତି ଶେଷ ପର୍ଯ୍ୟନ୍ତ ତାର ଆଲୋକ ପ୍ରଦାନ କରିଥାଏ,
କ୍ୟାଣ୍ଡେଲଟି ଶେଷ ପର୍ଯ୍ୟନ୍ତ ଜଳିଥାଏ ସେ ଅନ୍ୟକୁ ଆଲୋକ ଦେଇଥାଏ। ଲବଣ ଏ ପ୍ରକାର ତାକୁ ଯଦି ଆପଣ ପାଣିରେ ମିଶାଇଦେବେ ତାହା ସେ ପାଣିରେ ମିଳେଇଯିବ। ପ୍ରଭୁ ଅନୁଗ୍ରହ କରନ୍ତୁ ଆମ ସେବା କାର୍ଯ୍ୟ ସେ ପ୍ରକାର ହଉ। ଆଜିର ସେବା କାର୍ଯ୍ୟ ଲୋକେ କାହିଁକି କରନ୍ତି? ଆମର ଚତୁଃପାର୍ଶ୍ୱରେ ଅନେକ ପ୍ରକାର ସେବା କାର୍ଯ୍ୟ ଦେଖୁ, ଯେଉଁ ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ନିନ୍ଦିତ ହେଉଛନ୍ତି, ସମାଜରେ ଖ୍ରୀଷ୍ଟୀୟ ଅନୁଷ୍ଠାନ ମଧ୍ୟ ନିନ୍ଦିତ ହୁଏ। କାରଣ ସେହି ସେବା କାର୍ଯ୍ୟ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ନୁହେଁ, ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ। ଯୋହନ 3:30 ଆମେ ଗୋଟିଏ ବିଷୟ ଦେଖୁ, ଯେଉଁ ସ୍ଥାନରେ ଯୋହନ ସ୍ପଷ୍ଟ ଭାବରେ ତାଙ୍କର ଜୀବନର ଉକ୍ତିକୁ ସେ ପ୍ରକାଶ କରୁଛନ୍ତି, ସେହି ସ୍ଥାନରେ ସେ ଏହା ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି ତାଙ୍କର ମନୋଭାବ କି ପ୍ରକାର ଥିଲା। ଏଠାରେ ଏପରି ଲେଖାଯାଏ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ଯେତେବେଳେ ସେ ପ୍ରଭୁ ଯୀଶୁଙ୍କୁ ସାକ୍ଷାତ କରୁଛନ୍ତି, ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଲୋକମାନଙ୍କ ସମ୍ମୁଖରେ କହୁଛନ୍ତି, ସେ ଗୋଟିଏ କଥା କହୁଛନ୍ତି, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ପାଇବାକୁ ହେବ। ଆପଣ ଦିନକୁ ଦିନ ଆପଣ ନିଜକୁ ଶୂନ୍ୟ କରିବାକୁ ପଡ଼ିବ, ଦିନକୁ ଦିନ ଆପଣ ନିଜକୁ ହରାଇବାକୁ ପଡ଼ିବ, ମୋତେ ନତ ହେବାକୁ ପଡ଼ିବ। ଏ ବିଷୟଟି କିଏ କହୁଛନ୍ତି? ଯୋହନ। ଲୁକ 1:76 ଲେଖାଯାଏ ଯେ ସେ ପରାତ୍ପରଙ୍କ ଭାବବାଦୀ ଥିଲେ। 11:14 ଯଦି ଆପଣ ପଢ଼ିବେ, ଲେଖାଯାଏ, ସ୍ତ୍ରୀ ଜାତମାନଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ତୁଲ୍ୟ କେହି ଜନ୍ମ ହୋଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମ୍ପର୍କରେ ଏହି ସତ୍ୟତା ଲୋକମାନଙ୍କୁ ଜଣାନ୍ତି। ଏ ପ୍ରକାର ଏକ ଜଣେ ବ୍ୟକ୍ତି ସେ କହୁଛନ୍ତି ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, ତାହାଙ୍କର ପାଦର ବନ୍ଧନ ଫିଟାଇବା ପାଇଁ, ତାଙ୍କର ପାଦର ପାଦୁକା ଫିଟାଇବା ନିମନ୍ତେ ମୁଁ ଯୋଗ୍ୟ ନୁହେଁ। ପ୍ରିୟମାନେ, ଆପଣଙ୍କ ସେବା କାର୍ଯ୍ୟରେ ପ୍ରଭୁ ଉନ୍ନତ ହେଉଛନ୍ତି ନା ଆପଣ ଉନ୍ନତ ହେଉଛନ୍ତି? ମୁଁ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ଚାହେଁ ବା ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହେଁ। ଆଜିର ସେବା କାର୍ଯ୍ୟରେ ମୁଁ ନିଜର ରାଜ୍ୟ ପ୍ରତିଷ୍ଠା କରୁଛି ନା ପ୍ରଭୁ ଯୀଶୁଙ୍କର ରାଜ୍ୟ ପ୍ରତିଷ୍ଠା କରୁଛି? ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁ, ପ୍ରଚାରକମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା ପରିବର୍ତ୍ତେ ନିଜକୁ ପ୍ରଚାର କରନ୍ତି। ଅନେକ ସମ୍ବାଦରେ, ତାହା ପୁଲପିଟରୁ ଆସୁ ବା ସଭା ସମିତିରୁ ଆସୁ, ଆମେ ସେ ସ୍ଥାନରେ ଦେଖୁ ଖ୍ରୀଷ୍ଟ ପ୍ରଚାରିତ ହେଉନାହାନ୍ତି, ସେଠାରେ ବ୍ୟକ୍ତିମାନେ ପ୍ରଚାରିତ ହେଉଛନ୍ତି, ନିଜର ପ୍ରସଙ୍ଗ ଆଣି ରଖୁଛନ୍ତି ଏବଂ ଲୋକମାନେ ସେମାନଙ୍କୁ ମଧ୍ୟ ଅତିମାତ୍ରାରେ ପ୍ରଶଂସିତ କରନ୍ତି। ଏଠାରେ ଆମେ ଦେଖୁ ବାପ୍ତିଜକ ଯୋହନଙ୍କ ଜୀବନରୁ ସେ କୁହନ୍ତି, ମୋତେ ଅବଶ୍ୟ ହ୍ରାସ ହେବାକୁ ହେବ, ମୋତେ ଅବଶ୍ୟ ହ୍ରାସ ହେବାକୁ ପଡ଼ିବ। ଆପଣଙ୍କ ଜୀବନ ସମ୍ପର୍କରେ କ'ଣ? ଏହି ନକଲି ସେବକର ପ୍ରସଙ୍ଗ ଉପରେ ଆଲୋଚନା କରିବା ସମୟରେ ଏ ବାକ୍ୟର ଆଲୋକରେ ଆମେ ନିଜକୁ ସମୀକ୍ଷା କରିପାରିବା। ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଶିଷ୍ୟ ହେବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିନାହାନ୍ତି ତୁମେ ସମୁଦାୟ ଜଗତକୁ ଯିବ ଏବଂ ଖ୍ରୀଷ୍ଟିଆନ କରିବ, ସେ କହିଲେ ସମୁଦାୟ ଜଗତକୁ ଯିବ ଏବଂ ଶିଷ୍ୟ କରିବ। ଶିଷ୍ୟ କାହାର ଶିଷ୍ୟ? ଆମ ନିଜର ଶିଷ୍ୟ ନୁହଁ, ଖ୍ରୀଷ୍ଟଙ୍କର ଶିଷ୍ୟ। ଆଜି ଆମେ ଚତୁଃପାର୍ଶ୍ୱରେ ଦେଖୁ ଲୋକମାନେ ପ୍ରଚାରକମାନଙ୍କର ଶିଷ୍ୟ ଅଟନ୍ତି, ସେମାନେ ସେମାନଙ୍କର ଅନୁଗାମୀ ହୁଅନ୍ତି, ସେମାନେ ସେମାନଙ୍କର କଥାକୁ ମାନନ୍ତି, ସେମାନଙ୍କର କଥାକୁ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ପ୍ରଭୁଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଆପଣ ଦେଖିବାକୁ ପାଇବେ ନାହିଁ ପିତରଙ୍କ ଶିଷ୍ୟ, ପାଉଲଙ୍କ ଶିଷ୍ୟ, ଜାକୋବଙ୍କ ଶିଷ୍ୟ, ଥୋମାଙ୍କ ଶିଷ୍ୟ, ସେମାନେ ଯୀଶୁଙ୍କ ଶିଷ୍ୟ ଏବଂ ସେମାନେ ଚାହିଁଲେ ପରବର୍ତ୍ତୀ ସମୟରେ ଅନ୍ୟମାନେ ମଧ୍ୟ ଯୀଶୁଙ୍କର ଶିଷ୍ୟ ହୁଅନ୍ତୁ। ତୃତୀୟ ବିଷୟ, ନକଲି ଶିଷ୍ୟକୁ ଜାଣିବା ନିମନ୍ତେ ଆପଣ ଜାଣିପାରିବେ, ଯିଖରିଓ 4:6। ଏଠାରେ ଏପରି ଲେଖାଯାଏ, ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଜିରୁବାବିଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିଏ ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଯେଉଁ ସେବା କାର୍ଯ୍ୟ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ନହୋଇ ମୋର ଜ୍ଞାନ, ମୋର ବୁଦ୍ଧି, ମୋର ଅଧ୍ୟୟନ ପଦ୍ଧତି ଉପରେ ଆଧାରିତ, ତାହା ଭ୍ରାନ୍ତ ସେବା କାର୍ଯ୍ୟ ଅଟେ। ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ମୋହର ଶକ୍ତିରେ ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ କରିପାରିବି ନାହିଁ, ମୋହର ଶକ୍ତିରେ ମୁଁ ପ୍ରଭୁଙ୍କ ରାଜ୍ୟ ବୃଦ୍ଧି କରିପାରିବି ନାହିଁ। ଆପଣଙ୍କୁ ଆଉ ମୋତେ ତାଙ୍କ ଆତ୍ମାଙ୍କ ଦ୍ୱାରା ସେବା କାର୍ଯ୍ୟ କରିବାର ଆବଶ୍ୟକ ଅଛି। ଆଜିର ସମୟରେ ଆମେ ଚତୁଃପାର୍ଶ୍ୱରେ ଦେଖୁ ଏ ପ୍ରକାର ସେବା କାର୍ଯ୍ୟ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ନାହାନ୍ତି, ଯେଉଁଠାରେ ଲୋକମାନଙ୍କର ଜ୍ଞାନ ଦେଖାଯାଏ, ଲୋକମାନଙ୍କର ଜାଗତିକ ପଦ୍ଧତି ଦେଖାଯାଏ, ଜାଗତିକ କୌଶଳ ଦେଖାଯାଏ। ଆପଣ ଯେତେ କୌଶଳଶାଳୀ ହୁଅନ୍ତୁ,
जिते ज्ञानधारी हूँ बा कौन थियोलोजी डिग्री अधिकारी हूँ आपण सेवा कार्य जदि प्रभु कैंद्रिक हाँपी चाहती आपण को पवित्रात्मा साहय दरकार नकली सेवक को चिन्हवा निम्ते आउ गोटे विषय आपण को साहय कर गालातियो तार एक पर्व दस पद एठारे एपरि लेखा अछि मु कि एबे मनुष्य मानंकर किंबा ईश्वरंकर प्रिय पात्र हेबाकु जत्न करूछि अबा मनुष्य मानंकु कि संतुष्ट करिवाकु चेष्टा करूछि जदि मु एबे सुद्धा मनुष्य मानंकु संतुष्ट करु थांती तेबे मु ख्रीष्टंकर दास होंती नाही। ए स्थान रे हमें देखु गालातियो मंडली निकटकु पाउल लेखिबा समरे गोटिए कथा स्पष्ट भाबे कहंती जदि मु एबे सुद्धा मनुष्य मानको संतुष्ट करूछि तेबे मु ख्रीष्टंकर दास हुअंती नाही। मोर सेवा कार्य मनुष्य मानको संतुष्ट करिबा निमन्ते ना ईश्वरको संतुष्ट करिबा निमन्ते आमर चतुर्पाश्वरे ख्रीष्टियन संप्रदाय गोटे नकली सेवा कार्य करिबा गोटे नकली ख्रीष्टियन हेबा तांको जीवन रे सबु विषय रो डुप्लिकेट आपण देखि पारिबे कारण से माने ईश्वरंको संतुष्ट करिबा परिवर्ते लोकमानंको संतुष्ट करिबा निमन्ते अधिक जत्नमान अटंती। आपणकर सेवा कार्य रे आपणकर ख्रिश्चियन जीवन रे आपण काहाकु संतुष्ट करिबा पई चाहंती पाउल एठारे कहंती जदि मु एबे सुद्धा मनुष्य मानंको संतुष्ट करु थांती तेबे मु ख्रीष्टंकर दास होंती नाही। ख्रीष्टंकर दास माने ख्रीष्टंकु संतुष्ट करंती से माने मनुष्य दृष्टि रे भलो देखा जेबा निमन्ते मनुष्य मानको निकट रे ग्रहणी हेबा निमन्ते मनुष्य मानकर प्रिय पात्र हेबा निमन्ते सेवा कार्य करंती नाही। आपणक सेवा कार्य रे कोन प्रभु संतुष्ट अछंती कि हुए तो आपण अन्य कहारी को संतुष्ट करिबा द्वारा मनुष्य मानको संतुष्ट करिबा द्वारा से मानठर किछि आर्थिक सहाय्य पाई पारंती से माने हुए तो आपणकर अनुष्ठान निमन्ते आपणकर मंडली निमन्ते आपणकर व्यक्तिगत सेवा कार्य निमन्ते आपणको किछि आर्थिक सहाय्य दे पारंती किंतु प्रिय माने सेमानकर प्रिय पात्र हेबा निमन्ते ईश्वरंकु दुखित करंतु नाही। आपण ए प्रकार सेवा कार्य करंतु जो सेवा कार्य रे स्वयं ईश्वर संतुष्ट हेबे सालिसमूलक सेवा कार्य करंतु नाही। आज आम चतुर्पाश्वरे आम ए प्रकार सेवा कार्य देखु जहाँ सालिसमूलक अटे लोक माने लोक मानक सालिस करंती लोक मानक मालिस करंती लोक मानक पॉलिश करंती से माने लोक मानकर किपरि आदरर पात्र हेबे से क्षेत्र रे समान जत्नवान अटंती किंतु जदि आपण प्रभुंकर प्रकृत दास हेबा निमन्ते चाहती जदि गोटे वास्तव ख्रीष्टियन हेबा निमन्ते चाहती प्रभुंकर आदरर पात्र हेबा पई चाहती ताले मनुष्य मानको संतुष्ट करिबा परिवर्ते पितांको संतुष्ट करंतु। प्रभु जीशु ख्रीष्ट गोटे कथा कहंती मोहर प्रेरणकर्ता मते एकाकी परित्याग कले नाही कारण मु सर्वदा ताहांकर संतोषजनक कार्य करिथा। प्रभु आमानको साहाय्य करंतु आमर चतुर्पाश्वरे आमे लोकमानंकु देखि सेमानंकु संतुष्ट करिबा परिवर्ते सेमानंकु द्वारा ग्रहणी हेबा परिवर्ते सेमानंकर द्वारा आमे अधिक मर्यादा पाइबा परिवर्ते आमे ए प्रकार सेवा कार्य करू जो सेवा कार्य रे प्रभु संतुष्ट हेबे। जेतेबेले मु अन्य मानंकु संतुष्ट करिबा पई चाहिबी सेही समय रे निश्चय मु किछि भूल रिपोर्ट देबा पई आरंभ करिबी। आमर चतुर्पाश्वरे सेवा कार्य गुडीको केवल नाम मात्र रे चालीथिबा आमे देखु। प्रिय बंधु आज प्रभु दास भाव में आपण को कहवापी चाहे आपणकर सेवा कार्य जिते मुक आदर पात्र होगापी चाहिए जिते मुक द्वारा ग्रहणीय होगापी चाहिए से ही समय निश्चय मु प्रकार भूल कर बसवि जहाँ मत भूल रिपोर्ट देवाई प्रवर्त आपड़ी देखिए जोहन तार एक पर्व तार एगार पद जोहन एक एगार एठारे एपरि लेखा जाए सिमोन पितर जाई 153 बड़ बड़ माछरे भर्ती होइथिबा जाल कूल को टाणी आणिले आउ एते माछरे सुधा जाल छिंडिला नाही। एठार लेखा जाए जे प्रभु जीशु ख्रीष्टंकर निर्देश अनुक्रम रे से माने जाल पकेइछंती या पूर्वरो से माने राती सारा परिश्रम करिछंती किंतु किछि धरि पारि नाहंती कारण जीशुंक बिना सेवा कार्य वृथा अटे या पूर्वर से चेष्टा करीशु बिना चेष्टा करवर्ती मुहूर्त प्रभु जीशु स्वयं से मध्य अच्छा से निर्देश दौंती मुझे तुम अभी जाल पकाओ अभी तुम राइट साइड रे जाल पकाओ आने जाल पकेले आते मछ धरले जाल छिंडी लगला
किंतु कौन लिखा जाउछि ताहा गोनीबा द्वारा 153 बड़ बड़ माछ 153 एठारे लिखा जाय पारि थांता 1153 बा एठारे लिखा जाय थांता असंख्य माछ धरिले किंतु प्रभु चाहंती नंबर सठिक देवा निमंते आज समय सेवा कार्य भूल रिपोर्ट देवा एक साधारण व्याधि भाया देखा जाए गोटे साधारण रोग पांच को पचास करवा पचास को पांच करवा या द्वारा हुए तो आप ग्रहणीय हो पारती आपण सेवा कार्य को लोक मैंने बाहा करती कि प्रभुंर किसी गौरव हम ना मु भूल रिपोर्ट देवा द्वारा प्रभुंर किसी गौरव हुए ना ये पदटी आम शिखाए जे आंभे मैंने कि प्रकार प्रभुंर ग्रहण योग्य सेवा कार्य करवा प्रभु चाहती आपण एवं मुंकर कागजपत्र आम लेखिबा द्वारा प्रभु नाम गौरव करूँ प्रभु जेपरी महिमान्वित तो हमें आम मान सेवा कार्य द्वारा प्रेरित तो पाउल सेवा कार्य संपर्क कहते रोमियो तार 15 अध्याय तार 18 पद जदि पढ़े से प्रकार कहते कारण विजाति मानू आज्ञावह करिबा निमन्ते ख्रीष्ट मो द्वारा वाक्यरे ओ कर्मरे अर्थात नाना चिन्ह ओ आश्चर्य कर्मरे पवित्र आत्मा को शक्ति रे जहा जहा साधन करी नाहंती एपरी कौनसी विषय कहिबाकु मु साहस करिबी नाही प्रभु को द्वारा ग्रहण योग्य सेवा कार्य करथिबा जने महान दास पाउल तांको द्वारा प्रभु असामान्य शक्तिर कार्य करिसंती पवित्र आत्मा को द्वारा अनेक महत् कार्य कर शिक्षा द्वारा अनेक परिवर्तित अनेक द्वारा आदृत होती सेवा कार्य द्वारा प्रभु राज्य विस्तारित किंतु से लेखिबा समय गोटे कथा लेखती पवित्र आत्मा शक्ति एपरी कौन सी विषय कहवाकु मुस करी ना कि आज आम देखु चतुर्पार्श्वे भूल रिपोर्ट लिखी तद्वारा से गौरव मन करती से माने भावंती यह द्वारा प्रभु गौरवान्वित हेबे प्रभु राज्य वृद्धि हेबो एवं प्रभु मध्य प्रशंसित हेबे प्रिय माने प्रभु आज आम शिखा आने कौन करवा दरकार आँ करना आम चतुर्पार्श्वर ए प्रकार सेवा कार्य गुड़िक देखु से निंदित करवा निमंते ये संवादटे नुहे कि आम परस्पर जपरि संशोधित होगा एवं प्रभुंर ग्रहण योग्य सेवा कार्यटे से निमंते मुझे आज समय आम चतुर्पार्श्वे आत्माचिंता देखा जाए ना आत्मचिंता अधिक देखा जाए आम मान सेवा कार्य आत्माचिंता कमी कमी आसुष्ठान गुड़िक आत्माचिंता करने परे आत्मचिंतार व्यस्त मंडली गुड़िक आत्मा गुड़िक निम्ते व्यतीव्यस्त नुहंती किंतु आत्मचिंतार व्यतीव्यस्त अच्छा से निजर सुविधा निम्ते निजर सुख निम्ते निजर पदवी निम्ते निजर मंडली को वृद्धि करने निम्ते लालायित तो, किंतु हजार आत्मा गुड़िक निम्ते कहीं चिंतित तो नुहंती प्रचारक पालक मैंने आम मैंने आत्मा गुड़िक निम्ते कांदा परे आम निजर अभाव निम्ते आमर आवश्यकता निम्ते आम पिला निम्ते आमर दैनिक जागतिक आवश्यकता निम्ते आम क्रंदन करिवार अधिक देखा जाए आमर प्रार्थना अनुरोध गुड़िक हजार आत्मा गुड़िक निम्ते अपहंच स्थान गुड़िकर सुसमाचार पहुँचाइबा निम्ते आम मान बोझ कम थाए कि आम मान पारिवारिक आवश्यकता आमर आनुष्ठानिक आवश्यकता आमर मांडलिक आवश्यकता आर्थिक आवश्यकता सकाशे आम अति मात्रा रे व्यतीव्यस्त होता मोर प्रिय माने प्रभु सेवा कार्य अर्थ केबे बाधक नुहे प्रभु सेवा कार्य अर्थ केबे समस्या सृष्टि करिना कारण स्वर्ग और पृथ्वीर निर्माणकर्ता परमेश्वर सेवा कार्य अर्थर केवे अभाव न थाए जदि आपण मैंने प्रभुंर इच्छा अनुजाई सेवा कार्य करेंगे प्रभु को गौरवान्वित करने चाहिए आपण सेवा कार्य प्रभु को प्रतिष्ठित करने चाहिए आपण को अर्थर केवे अभाव हम ना कारण इतिपूर्व परमेश्वर महत् महत् कार्य करलियों पाखे केते अर्थ थिला पाउलों पाखे केते अर्थ थिला पितरों पाखे केते अर्थ थिला गोटे समय थिला पाउल पाखे लोक मैंने अर्थ आनी थो दे पाउल से सबू से सब अर्थ को मंडली गुड़िकर सेवा कार्य निम्ते दान कर पितरों पाद तले लोक मैंने संपत्ति आनी थो दे से कहते सुना कि रूपा मोर ना मोर प्रिय मैनेपरी सेवक मैंने कौटि पाइबा प्रभु जीशु ख्रीष्ट पाखे अर्थ किसी ना आपण जानती से जीवा समय मुक्त हस्त मरी हस्तरे से किसी नहीं कि जाती आपण मैंने कि नहीं पारे ना
ଆପଣ ମାନେ ଅର୍ଥ ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇ ଆପଣଙ୍କ ସାକ୍ଷ୍ୟକୁ ନଷ୍ଟ କରନ୍ତୁ ନାହିଁ। ଗୋଟିଏ ହେଉଛି ଟେଷ୍ଟିମନି, ଆଉ ଟେଷ୍ଟିମନିକୁ ଯଦି ଆପଣ ଅଲଟାଇବେ ତାହା ମନି ଟେଷ୍ଟି ହେବ। ଟେଷ୍ଟିମନି ଅଲଟାଇଲେ ମନି ଟେଷ୍ଟି। ଯେତେବେଳେ ଜଣେ ପ୍ରଭୁଙ୍କର ଦାସର ଜୀବନରେ ମନି ଟେଷ୍ଟି ଆସେ, ଟେଷ୍ଟିମନି ଚାଲିଯାଏ। ଆଜିର ସମୟରେ ଅଧିକାଂଶ ପ୍ରଚାରକ ପାଳକ, ଅଧିକାଂଶ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କ ସାକ୍ଷ୍ୟକୁ ହରେଇଛନ୍ତି ସେମାନଙ୍କର କର୍ମକ୍ଷେତ୍ରରେ, ସେମାନଙ୍କ ମାଣ୍ଡଳିକ ଜୀବନରେ, ସେମାନଙ୍କ ପ୍ରଭୁଙ୍କର ସେବା କାର୍ଯ୍ୟରେ ସେମାନେ ଏ ସାକ୍ଷ୍ୟ ହରେଇଛନ୍ତି କେବଳ ଅର୍ଥର ଲାଳସା ସକାଶେ। ମୋର ପ୍ରିୟମାନେ, ଧନପ୍ରେମ ସମସ୍ତ ଅନିଷ୍ଟର ମୂଳ କାରଣ ଅଟେ। ଅନେକ ପ୍ରତିଷ୍ଠିତ ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କ ସେବା କାର୍ଯ୍ୟରେ ପ୍ରଭୁ ଯେମାନଙ୍କୁ ଅତୀତରେ ମହତ ଭାବରେ ବ୍ୟବହାର କରିଛନ୍ତି, କାଳକ୍ରମେ ସେମାନେ ଅର୍ଥର ଫାନ୍ଦରେ ଛନ୍ଦି ହୋଇ ବାହାରି ପାରୁନାହାନ୍ତି। ପ୍ରିୟମାନେ, ଆପଣ ଯିବା ସମୟରେ ଆପଣଙ୍କ କୋଠା ଏବଂ ଆପଣ ସ୍ଥାପନ କରିଥିବା ବଡ଼ ବଡ଼ ମଣ୍ଡଳୀଗୁଡ଼ିକ ସାଥିରେ ନେଇଯାଇପାରିବେ ନାହିଁ। ଆପଣଙ୍କର ଅର୍ଥର କୌଣସି ଗୋଟିଏ ପଇସା ମଧ୍ୟ ନେଇପାରିବେ ନାହିଁ। ଆପଣ ନିଜେ ଯାଇପାରିବେ, ଆପଣଙ୍କର ଆତ୍ମାଗୁଡ଼ିକୁ ଆପଣ ନେଇପାରିବେ, ଯେଉଁମାନଙ୍କୁ ଆପଣ ଲାଭ କରିଛନ୍ତି ଆଉ ସେମାନଙ୍କୁ ପୁରସ୍କାର ସ୍ୱରୂପେ ପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଆତ୍ମଚିନ୍ତା ପରିବର୍ତ୍ତେ ଆସୁ ଆମେ ସମସ୍ତେ ଆତ୍ମା ଚିନ୍ତାରେ ଲାଗିପଡ଼ୁ। କାରଣ ଆମ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ପୁରସ୍କାର ଅପେକ୍ଷା କରୁଛି, ଆମ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ପୁରସ୍କାର ରହିଛି। ମୋର ପ୍ରିୟମାନେ, ଆମେ ଯେଉଁ ସେବା କାର୍ଯ୍ୟ କଷ୍ଟରେ କରିଛୁ, ସମସ୍ୟା ମଧ୍ୟରେ କରିଛୁ, ନିନ୍ଦା ମଧ୍ୟରେ କରିଛୁ, ତାଡ଼ିତ ହୋଇଛୁ, ଅପମାନିତ ହୋଇଛୁ, ଉପେକ୍ଷିତ ହୋଇଛୁ, ଏହି ପ୍ରକାର ଯେଉଁ ସେବା କାର୍ଯ୍ୟଟି ଆମେ କରିଛୁ ତାର ପୁରସ୍କାର ଆପଣ ପ୍ରାପ୍ତ ହେବେ। ଦ୍ୱିତୀୟ କରନ୍ତିୟ 4:18। ଏଠାରେ ଏପରି ଲେଖାଯାଏ, ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ ବିଷୟ କ୍ଷଣ କାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ। ଆପଣମାନେ ଦୃଶ୍ୟ ବିଷୟକୁ ଲକ୍ଷ୍ୟ କରି ସେବା କାର୍ଯ୍ୟ କରୁଛନ୍ତି ନା ଅଦୃଶ୍ୟ ବିଷୟକୁ ଲକ୍ଷ୍ୟ କରି ସେବା କାର୍ଯ୍ୟ କରୁଛନ୍ତି? ଆଜିର ସମୟରେ ଅନେକ ପ୍ରଭୁଙ୍କର ଦାସମାନେ ଏକାଠି ବସି କାନ୍ଦିବାର ଆମେ ଦେଖୁଛୁ। ଅଭାବକୁ ନେଇ କାନ୍ଦନ୍ତି, ଆବଶ୍ୟକତା ନେଇକି କାନ୍ଦନ୍ତି, ଅନୁଷ୍ଠାନ ସମ୍ମୁଖରେ ସେମାନଙ୍କ ଆର୍ଥିକ ଦାବିକୁ ପୂରଣ କରିବା ନିମନ୍ତେ ସେମାନେ ଦବାବ ପକାନ୍ତି। ସେମାନେ ଚାହାନ୍ତି କିଭଳି ଭାବରେ ଆମର ଆର୍ଥିକ ଆବଶ୍ୟକତା ପୂରଣ ହେବ। ମୋର ପ୍ରିୟମାନେ, ଯେଉଁ ପରମେଶ୍ୱର ଆପଣଙ୍କୁ ତାଙ୍କ ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଛନ୍ତି, ସେ ଆପଣଙ୍କର ପ୍ରତିଟି ବିଷୟ ଯତ୍ନ ନେବା ପାଇଁ ସାମର୍ଥ୍ୟ ଅଟନ୍ତି। ସଦାପ୍ରଭୁ ଯଦି ଆପଣଙ୍କର ପ୍ରତିପାଳକ, ଆପଣଙ୍କର ଅଭାବ ହେବ ନାହିଁ। ଏବଂ ଶେଷ ପଦରେ ଲେଖାଯାଏ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଯଦି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ, ଆପଣଙ୍କ ପ୍ରତିପାଳକ କ'ଣ ଅନୁଷ୍ଠାନ, ଆପଣଙ୍କ ପ୍ରତିପାଳକ କ'ଣ କୌଣସି ବ୍ୟକ୍ତି, ଆପଣ କାହା ଉପରେ ନିର୍ଭର କରି ଆପଣଙ୍କର ସେବା କାର୍ଯ୍ୟ କରୁଛନ୍ତି, ଆପଣଙ୍କ ସେବା କାର୍ଯ୍ୟର ଆଧାର କିଏ? ଯଦି ଆଜି ଆପଣ କୌଣସି ଅନୁଷ୍ଠାନ ଉପରେ ନିର୍ଭର କରୁଛନ୍ତି ବା ମଣ୍ଡଳୀ ଉପରେ ନିର୍ଭର କରୁଛନ୍ତି ବା କୌଣସି ବ୍ୟକ୍ତି ଉପରେ ନିର୍ଭର କରୁଛନ୍ତି, ମୋର ପ୍ରିୟମାନେ, ଗୋଟେ ସମୟ ଆସିବ ସେମାନେ ଆପଣମାନଙ୍କୁ ସାହାଯ୍ୟ କରିବାର ବନ୍ଦ କରିଦେବେ, ତାପରେ ଆପଣଙ୍କର ଅବସ୍ଥା କ'ଣ ହେବ? ଆଜି ସମୟ ଥାଉଥାଉ ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ଆଉ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ସେମାନେ କେବେ ଲଜ୍ଜିତ ହୁଅନ୍ତି ନାହିଁ। ଯେଉଁ ସେବା କାର୍ଯ୍ୟ ପ୍ରଭୁଙ୍କ ଉପରେ ଆଧାରିତ ଅଟେ, ଯେଉଁ ସେବା କାର୍ଯ୍ୟ ପ୍ରଭୁଙ୍କ ଉପରେ ନିର୍ଭର କରି କରାଯାଏ, ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ସେମାନଙ୍କ ପ୍ରଭୁ ସାମର୍ଥ୍ୟ ଅଟନ୍ତି। ଆପଣଙ୍କୁ ଯଦି କୌଣସି ଅନନ୍ତକାଳ ସ୍ଥାୟୀ ଗୌରବର ଅନୁସନ୍ଧାନରେ ସେବା କାର୍ଯ୍ୟ କରୁଛନ୍ତି, ଆପଣ ଯଦି ଅନନ୍ତକାଳରେ ସର୍ବସମ୍ମୁଖରେ ପ୍ରକାଶ୍ୟରେ ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି ବା ପ୍ରଭୁଙ୍କ ଦ୍ୱାରା ପୁରସ୍କୃତ ହେବାକୁ ଚାହାନ୍ତି, ତାହେଲେ ଏବେ ଆପଣ ନିଶ୍ଚିନ୍ତ ହୋଇ ପ୍ରଭୁଙ୍କ ସେବା କାର୍ଯ୍ୟ କରନ୍ତୁ। ନକଲି ସେବକମାନଙ୍କର ଅନୁଗାମୀ ହୋଇ ଆପଣ ସେମାନଙ୍କ ପରି ହୁଅନ୍ତୁ ନାହିଁ, ଯେମାନେ ଜାଗତିକ ମନା, ଯେମାନେ ଭ୍ରଷ୍ଟ ବିବେକୀ, ଯେମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଜଗତରେ ସ୍ଥାପିତ ହେବା ପାଇଁ ଯେଉଁ ଖ୍ରୀଷ୍ଟୀୟ ପରିବାରଗୁଡ଼ିକ ଦେଖନ୍ତି, ସେମାନଙ୍କୁ ଦେଖି ସେମାନଙ୍କ ପରି ହେବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। କାରଣ ଆଜିର ସମୟରେ ମଣ୍ଡଳୀ ମଧ୍ୟରେ ଜାଗତିକ ମନା ଖ୍ରୀଷ୍ଟିଆନ ଏବଂ ଆତ୍ମିକ ଖ୍ରୀଷ୍ଟିଆନ ଉଭୟଙ୍କୁ ଆପଣ ଦେଖିବେ, ଜାଗତିକ ମନା ପ୍ରଚାରକ ଏବଂ ଆତ୍ମିକ ପ୍ରଚାରକ ଉଭୟଙ୍କୁ ଦେଖିବେ, ଜାଗତିକ ମନା ପ୍ରଭୁଙ୍କର ନେତାମାନଙ୍କୁ ଦେଖିବେ ଏବଂ ଆତ୍ମିକ ମନା ନେତାମାନଙ୍କୁ ଦେଖିବେ। ଆପଣ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ଅଟନ୍ତି? ମୁଁ କହିବା ପାଇଁ ଚାହେଁ, ଆପଣ ଯାହା ସହିତ ଅଧିକ ସମୟ ରହିବେ ଆପଣ ତା ଭଳିଆ ହୋଇଯିବେ। ପ୍ରିୟ ବନ୍ଧୁ, ଆପଣ ଯାହା ସହିତ ଅଧିକ ସମୟ କ୍ଷେପଣ କରିବେ ଆପଣ ତାପରି ହେବେ। ଯଦି ଆପଣ ଅଳସୁଆ ସହିତ ରହିବେ ଆପଣ ଅଳସୁଆ ଭଳି ହେବେ, ଆପଣ ଯଦି ଗୋଟେ ପରଚର୍ଚ୍ଚାକାରୀ ସହିତ ରହିବେ ଆପଣ ପରଚର୍ଚ୍ଚା କରିବେ,
ଆପଣ ଯଦି ଗୋଟେ ଜାଗତିକ ମନା ଲୋକ ସହିତ ରହିବେ ଆପଣ ଜାଗତିକ ମନା ହେବେ, ଯଦି ଆପଣ ଜଣେ ପ୍ରାର୍ଥନାକାରୀ ସହିତ ରହିବେ, ଯଦି ଆପଣ ଜଣେ ପବିତ୍ର ବ୍ୟକ୍ତି ସହିତ ରହିବେ, ଜଣେ ବାକ୍ୟ ଧ୍ୟାନ କରିବା ଲୋକସ୍ଥ ରହିବେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଉତ୍ସର୍ଗୀକୃତ ଜଣେ ସେବକ ସହିତ ରହିବେ, ଆପଣ ତାହା ଭଳିଆ ହେବେ। ଆପଣ କାହା ସହିତ ରହିବା ପାଇଁ ଚାହାନ୍ତି? ଆପଣ କାହା ଦ୍ୱାରା ପ୍ରଭାବିତ ହୁଅନ୍ତି? ପ୍ରଭୁ ପ୍ରତ୍ୟେକଙ୍କର ସେବା କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି, ଆଉ ଅନନ୍ତ କାଳରେ ଆପଣ ଏବଂ ମୁଁ ପ୍ରଭୁଙ୍କ ଦ୍ୱାରା ପ୍ରଶଂସିତ ହେବା। ଯଦି ଆପଣ ଏହି ବିଶ୍ୱାସ କରୁଛନ୍ତି, ଆଜି ଦୁଃଖିତ ନ ହୋଇ, ପଶ୍ଚାତପଦ ନ ହୋଇ, ଭାଙ୍ଗି ନ ପଡ଼ି ଆପଣ ଆଗକୁ ଆଗକୁ ଆପଣଙ୍କ ସେବା କାର୍ଯ୍ୟ କରି ଚାଲନ୍ତୁ, ଆଗକୁ ଚାଲନ୍ତୁ, କାରଣ ଆପଣଙ୍କ ପରମେଶ୍ୱର ଆପଣଙ୍କୁ ପୁରସ୍କୃତ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣଙ୍କର ମିନିଷ୍ଟ୍ରି କେମିତି ଅଟେ? ଆପଣଙ୍କ ସେବା କାର୍ଯ୍ୟ କେମିତି ଅଟେ? ଯଦି ଆପଣ ଦେଖିବେ ପ୍ରଥମ କରନ୍ତିଓ ତାର 3:12, ଏଠାରେ ଏପରି ଲେଖାଯାଏ, କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା ରୂପା ବହୁମୂଲ୍ୟ ପଥର କାଠ ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହିଦିନ ତାହା ପ୍ରକାଶ କରିବ, ଯେଣୁ ସେହିଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ପ୍ରିୟମାନେ, ଆପଣଙ୍କ ସେବା କାର୍ଯ୍ୟ ଦିନେ ପରୀକ୍ଷିତ ହେବା ପାଇଁ ଯାଉଛି। ଆପଣଙ୍କ ସେବା କାର୍ଯ୍ୟ ଦିନେ ପରୀକ୍ଷିତ ହେବ, ସେହି ସମୟରେ ଆପଣଙ୍କ ସେବା କାର୍ଯ୍ୟ ପ୍ରଶଂସାର ପାତ୍ର ହେବ ନା ଆପଣଙ୍କ ସେବା କାର୍ଯ୍ୟ ଦ୍ୱାରା ଆପଣ ଦଣ୍ଡିତ ହେବା ପାଇଁ ଯାଉଛନ୍ତି। କାରଣ ପରମେଶ୍ୱର ଆପଣଙ୍କ ସେବା କାର୍ଯ୍ୟ ନିମନ୍ତେ ପୁରସ୍କୃତ ମଧ୍ୟ କରିବେ, ଅବା ଆପଣଙ୍କୁ ଦଣ୍ଡ ମଧ୍ୟ ଦେବେ। ନକଲି ସେବକମାନଙ୍କ ପାଇଁ ଏହା ସେଦିନ ଭୟଙ୍କର ଦିନ ଥିବ। ହୁଏତ ସେମାନଙ୍କ ସେବା କାର୍ଯ୍ୟ ଦ୍ୱାରା ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ଲୋକମାନେ ସେମାନଙ୍କୁ ପ୍ରଶଂସା କରିଛନ୍ତି, ହୁଏତ ସେମାନେ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି, କିନ୍ତୁ ଦିନ ଆସିବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେମାନଙ୍କୁ କହିବେ, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ ମୋ ସମ୍ମୁଖରୁ ଦୂର ହୁଅ। ପ୍ରିୟମାନେ, ଆଜି ଖ୍ରୀଷ୍ଟ ବିଶ୍ୱାସୀମାନେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଏ ପ୍ରକାର ସେବା କାର୍ଯ୍ୟ କରନ୍ତୁ ନାହିଁ, ଯେଉଁ ସେବା କାର୍ଯ୍ୟ ଦିନେ ଆପଣଙ୍କୁ ଅପମାନିତ କରିବ। ପ୍ରଭୁଙ୍କ ନିକଟରେ ସର୍ବସାକ୍ଷାତରେ ଆପଣଙ୍କ ପାଇଁ ତାହା ଫାନ୍ଦ ସ୍ୱରୂପ ହୋଇପାରେ, ଆପଣଙ୍କ ପାଇଁ ତାହା ସମସ୍ୟାର କାରଣ ହୋଇପାରେ। ଆଜି ଆପଣଙ୍କ ସେବା କାର୍ଯ୍ୟକୁ ଆପଣ ସଜାଡ଼ି ପାରିବେ। ବେଳେବେଳେ ଆମେ ଯେଉଁ ସେବା କାର୍ଯ୍ୟ କରିଥାଉ, ଆମକୁ ଯାହା ଭଲ ଲାଗେ ତାହା ଆମେ କରିଥାଉ, ମୋତେ ଯାହା ଭଲ ଲାଗେ। କିନ୍ତୁ ଆଜି ଆମେ ଶାସ୍ତ୍ରରୁ ଗୋଟେ ଅଂଶଟି ପଢ଼ିବା, କଲସିଓ 3:23। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲାପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲାପରି କର ନାହିଁ। ଏଠାରେ ଆମେ ଦେଖୁ ଯେ ଆପଣ ଯାହା କିଛି କରନ୍ତି ପ୍ରଭୁଙ୍କ ନିମନ୍ତେ କଲାପରି କରନ୍ତୁ। ଅନେକ ଥର ଆମେ ଲୋକ ସମ୍ମୁଖରେ ଲୋକ ଦୃଷ୍ଟିରେ ଥିବା ସମୟରେ ଆମେ ଏତେ ନମ୍ର ହୋଇଯାଉ, ଏତେ ଭଦ୍ର ହୋଇଯାଉ, ଆମ ସେବା କାର୍ଯ୍ୟରେ ଏତେ ଆମେ ଲାଗିପଡ଼ୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେ ପ୍ରକାର ନଥାଉ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯାହା କିଛି କରନ୍ତି ପ୍ରଭୁଙ୍କ ନିମନ୍ତେ କଲାପରି କରନ୍ତୁ। ମୋତେ ଏହି କାର୍ଯ୍ୟ ପସନ୍ଦ, ଏଇଟା ମୁଁ କରିବି, ମୁଁ ସେଇଟା କରିବି ନାହିଁ। ବେଳେବେଳେ ସଭା ସମିତି ହୁଏ, କୌଣସି ଦାୟିତ୍ୱ ଦେବା ସମୟରେ ଲୋକ କୁହନ୍ତି, ଯଦି ମୋତେ ଏହି ଦାୟିତ୍ୱ ଦିଆଯାଏ ମୁଁ କରିବି, ମୁଁ ସେହି ଦାୟିତ୍ୱ କରିବି ନାହିଁ। ବିଶେଷ କରି ମୁଁ ବହୁତ ଏ ବିଷୟରେ ଚୁଜି ଲୋକମାନେ ପ୍ରକାର କୁହନ୍ତି, ସେ ପ୍ରକାର ନୁହେଁ। ଆପଣଙ୍କୁ ପ୍ରଭୁ ଯେଉଁ କାର୍ଯ୍ୟ ଦେଉଛନ୍ତି ପ୍ରଭୁଙ୍କ ନିମନ୍ତେ କଲାପରି ଅନ୍ତର ସହିତ ତାହା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ସେ ସ୍ୱର୍ଗର ପରମେଶ୍ୱର, ସୃଷ୍ଟିକର୍ତ୍ତା, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ସେ ଜଗତରେ ଆସିଲେ, ବଢ଼େଇ କାର୍ଯ୍ୟ କଲେ, ସେ ଶିଷ୍ୟମାନଙ୍କୁ ରୋଷେଇ କରିକି ଦେଉଛନ୍ତି, ସେ ଶିଷ୍ୟମାନଙ୍କର ପାଦ ଧୋଇ ଦେଉଛନ୍ତି, ସେ କିଛି ବାଛ ବିଚାର କରୁନାହାନ୍ତି। ମୁଁ ପରମେଶ୍ୱର କି ପ୍ରକାର କାର୍ପେଣ୍ଟର କାମ କରିବି ତାହା ସେ କହୁନାହାନ୍ତି। ସେ ଶିଷ୍ୟମାନଙ୍କୁ ଭଜା ମାଛ ନିଜେ ବନେଇକି ଦେଉଛନ୍ତି, ଶିଷ୍ୟମାନଙ୍କର ପାଦ ସେ ପ୍ରକ୍ଷାଳନ କରୁଛନ୍ତି। ପ୍ରିୟମାନେ, ଆପଣ ଯାହା କିଛି କରନ୍ତୁ ପ୍ରଭୁଙ୍କ ନିମନ୍ତେ କଲାପରି କରନ୍ତୁ। ଆଜିର ସମୟରେ ଯୀଶୁଙ୍କର ସେବା କାର୍ଯ୍ୟ କରୁଛୁ ସତ, କିନ୍ତୁ ଆମେ ଯୀଶୁଙ୍କୁ ଭଲରେ ଜାଣିନାହୁଁ, ତେଣୁ ଆମମାନେ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଉଛୁ ଏବଂ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ଆମେ ପ୍ରବଞ୍ଚିତ ହେଉଛୁ। ପରବର୍ତ୍ତୀ ସେମାନେ ପତିତ ହେଲେ, ପରବର୍ତ୍ତୀ ସମୟରେ ସେହି କାର୍ଯ୍ୟକାରୀ ବା ସେବକ ସେବିକାମାନେ ପତିତ ହେଲେ, ଆମ୍ଭମାନଙ୍କୁ ମଧ୍ୟ ଲଜ୍ଜିତ ହେବାକୁ ପଡ଼ୁଛି।
प्रभु आज मानू साहु आपण मैंने जदि बिना सर्त प्रभु सेवा कार्य करेंगे प्रभु मध्य बिना सर्त आपण को आशीर्वाद करेंगे ये सेवा कार्य करने द्वारा मोर कि लाभ हम मत कौन मिल कि प्रकार प्रतिष्ठित होबी ताहा परिवर्ते ए सेवा कार्य द्वारा प्रभु किपर गौरवान्वित हे प्रभु नाम किपर उच्चीकृत हे लोक मैंने कि प्रकार प्रभु को जानवे से विषय आप सचेतन होगा दरकार पितर प्रभु जीशु को गोटे कथा कहते प्रभु आम्भे माने समस्त परित्याग करी आपणकर अनुगामी होइछु किंतु परवर्ती समय देखिबे पाउल गोटे कथा कहते प्रभु मते कौन करिबा को पड़िबो गोटे मिनिस्ट्री अछि सेवा कार्य कले मते कौन मिलिबो आउ गोटे सेवा कार्य ए प्रकार मते कौन देबा को पड़िबो मोर प्रिय माने आजिर सेवा कार्य देवार सेवा कार्य अटे आज सेवा कार्य त्याग करिबा सेवा कार्य अटे आज सेवा कार्य कष्ट सहिबा सेवा कार्य अटे आज सेवा कार्य निंदा मध्य सेवा कार्य करिबा अटे आज सेवा कार्य समस्या मध्य सेवा कार्य करिबा अटे आपण आराम सेवा कार्य खोजुछंती कि जदि प्रभु जीशु ख्रीष्ट जगत रे एते कष्ट रे रहिले तांकर सेवक भावरे बा तांकर अनुगामी भावरे आपण किपर आराम रे रही पारिबे जदि प्रभु जीशु ख्रीष्टंकर मुंड गुंजिबार स्थान नहीं आपण एठी भल घर बनवाप कहीं व्यस्त हो प्रभु जीशु ख्रीष्टंकर ड्रेस अल्प थिला कहिबा गले गोटे थिला कारण से कहती जार दुईटी अच्छी से गोटे दू प्रभु जीशु ख्रीष्ट जन्म होगा समय रे गुहाल कुंड रे से शयन करवर्त समय रे से बढ़े घरे बढ़ुंट सेवा कार्य समय से नेक्स्ट खाद्य कौटी खाइबे ता से जानती ना शोवापी घर नथिबार अनेक थर से नौकर शोई पड़ी रात्रि जाक से जाकि पर्वत क्षेपण करपरिकी से मरवा समय वस्त्र देह प्राय रोना मृत्यु भोग कला निजर समाधि ना अगर समाधि रखा जादि आपड़ एक प्रकार एक प्रभु सेवा कार्य करती आप जगत में कौन खोजुं जदि प्रभु जीशु ख्रीष्टंकर जगतर मुकुट कंटार था तेल आपणकर मुकुट कौन सुनार थी जदि यही जगत जीशु को मुख उपर छेप पकाई अपमान करंदित करूसरे चढ़ाई तर सेवक भाव आपण कौन पाइबे तेणु यही सेवा कार्य करने समय आपण कौन सी अन्य मनोभाव नहीं प्रभु सेवा करें आपण मैंने जहा कि करूँ प्रभु निमंत कलापर अंतर सहित करूँ देखिए परवर्त समय प्रभु आपण कि प्रकार जत्न नौ जदि आपण मैंने प्रभु को शिरोधार्य करेंगे से मध्य आपण को शिरोधार्य करेंगे जदि आपण सेवा कार्य प्रभु को आप गौरव देवे से आपण को मध्य गौरव देवे आप प्रभु को प्रतिष्ठित कले प्रभु आपण को मध्य प्रतिष्ठित करेंगे तेणु कौन सी कार्य प्रभु निमंत करने छोट कि बड़ नुहे सेवा सेवा अटे छोट सेवा बड़ सेवा नुहे मत बड़ दायित्व मिलने मु बड़ सेवा करी मोर तो किसी दायित्व ना मुण करी मोर प्रिय माने आपण को प्रभु जो छोट दायित्व देखते छोट कार्य आपण विश्वस्तार सहित लग रुंतु आप देखिए परवर्त समय प्रभु आपण को कि प्रकार आशीर्वाद करनेक थर आम सेवा कार्य करने समय आम पग को अन पवन को अन परेश आम नीरव रही था मोर प्रिय माने आज आम जो सब सेवा कार्य करुच्छू क्लाइमेट भल ना वातावरण भल ना तेणु प्रभु जीशु ख्रीष्ट कहते दिन थाउ थाउ मोहर प्रेरणकर्ता कर्म आमान करवा उचित कारण एक प्रकार रात्रि आसुअी रात्रि कहीं कार्य करें तेणु लेखा जाए समय रे कि असमय आपण जाग्रत था आपड़ जानती ना क्यों बीजटी अंकुरित हे आपड़ जानती ना आपण सेवा कार्य द्वारा प्रभु महिमान्वित हे आपड़ कर चलतु बुणी चलतु दुख आसु कष्ट आसु नैराश्य आसु आपण कौन सी बाछ विचार नक आगक बढ़तु प्रभुंकर सेवा कार्य मो निज इच्छा नुहे प्रभु इच्छा करने दरकार हे तो आज जो सेवा कार्य मुझे मो इच्छा मुझे मत जहाँ भल लगुच किंतु मो इच्छा नुहे मत प्रभु इच्छा करने को पड़ो जदि आप प्रभुंर इच्छा प्रभु सेवा कार्य करेंगे प्रभु आर्थिक आवश्यकता केवे भी आपण उणा हेना हे तो आपण मैंने निज इच्छा कार्य करने द्वारा प्रभु आपण को आशीर्वाद करपारती से दिन मशा को कहा हैला पथर रे आघात कर पथर से जष्टि ने आघात करुछंती जल निर्गत होउछि किंतु परवर्ती समय गुड़िक थरे प्रभु कहउछंती पथर को आदेश कर
किंतु से पथर को से आदेश करने परिवर्ते से पथर को से आघात करुछंती। मोर प्रिय माने जल तो निर्गत होउछि किंतु प्रभु कहउछंती तुम यात्रा एठार समाप्त हैला। आपणकर सेवा कार्य द्वारा हे तो अन्य माने आशीर्वाद पाई पारंती, कारण प्रभुंकर मूल उद्देश्य लोक माने आशीर्वाद प्राप्त हुवंतु, किंतु परवर्ती समय रे आपण विचारित होई पारंती। आज समय जो सेवा कार्य आम देखुचु अनेक सेवा कार्य आत्मिक पर लगुच्छी किंतु ता आत्मिक नुहे ता मांसिक अटे। अनेक सेवा कार्य चली आत्मिक पर मन होती शास्त्रसम्मत नुहे। शास्त्रसम्मत सेवा कार्य ही आत्मिक सेवा कार्य अटे। आज समय आत्मिक सेवा कार्य आत्मिक सेवा कार्य बहुत कहुच्छे स्पिरिचुआल स्पिरिचुआल बहुत कहुच्छे, किंतु मोर प्रिय मैंने स्क्रिप्चराल नुह ता शास्त्रसम्मत नुह। आपण से सेवा कार्य शास्त्रसम्मत कि नहीं ता जानिबा निमन्ते शास्त्र समीक्षा करंतु, वाक्य को समीक्षा करंतु, जानिबे आपण केउ लाइन रे सेवा कार्य करुछंत। आजर समय रे फीलिंग ताकु बहुत गुरुत्व दिया जाउछि, फैक्ट को अग्राह्य कर दिया जाउछि। मोर प्रिय माने आज आपणकर फीलिंग ता ठीक अछि, फीलिंग ता बदली पारे किंतु फैक्ट केबे बदले नाही। मु कहिबा पई चाहे आपणकर सेवा कार्य को आपण बैलेंस रे करि चालंतु, नते दिन आसिबो आपण उपेक्षित हेबे, लोक मानक द्वारा आपण उपहासित हेबे एवं आपण सेवा कार्य मध्य अग्राह्य करा जीव। माजी आपण मन कहिबा पई चाहे आपण जो सेवा कार्य करुछंती सेई सेवा कार्य रे आपण प्रभु को प्रतिष्ठित करुछंती ना निजे प्रतिष्ठित होउछंती। सेवा कार्य माने कोनो दलगत कार्य अटे, मिनिस्ट्री माने टीम वर्क, किंतु आजर समय सेवा कार्य रे आमे दलगत सेवा कार्य देखुना। अनुष्ठान अनुष्ठान मध्य संपर्क नहीं, मंडली मंडली मध्य संपर्क नहीं, कार्यकारी कार्यकारी मध्य संपर्क नहीं। ए प्रकार सेवा कार्य प्रभु द्वारा ग्रहणीय नुहे। जदि राज्य राज्य विरुद्ध उठब, मंडली मंडली विरुद्ध उठब, अनुष्ठान अनुष्ठान विरुद्ध कार्य कर, केतेबेले ईश्वरक राज्य वृद्धि हेब। मोर प्रिय माने आम एत विभक्त होइछु किंतु सेवा करुछु एक ईश्वरंकर। आपण चतुर्पार्श्वरे लोक मान देखु से माने असंख्य असंख्य शक्ति को सेवा करती किंतु समान एक परी रुहंती, किंतु आमे एक ईश्वर को सेवा कार्य करी आमे असंख्य भलिया पड़ी रही। आसु समीक्षा करू जदि मो भितर ए प्रकार सेवा कार्य मनोभूति आग को जाऊँगी यह भल नुहे, कारण सेवा कार्य आपण एकाठी देखिबे लोक मान। प्रभु भी चाहती जीशु जीवा पूर्व गोटे प्रार्थना करुछंती प्रभु एमाने जेपरी एक हुवंती, आ पितर एवं जोहन से दिन दीज एकाठी मिसी मंदिर रे प्रवेश करिबा समय रे मातृ गर्भरु जने खंज से सुस्थता पाउछि। आश्चर्य कर्म केतेबेले हुए जेतेबेले प्रभुंकर दास माने एकाठी जानती प्रभु जीशु ख्रीष्ट जो बार जन को बाछिले से बार जन मनोभाव बार प्रकार थिला, किंतु पवित्र आत्मा आसिला परे से माने एक हेले एवं सेमानक सेवा कार्य द्वारा प्रभुंकर राज्य वृद्धि पाइला एवं प्रभु गौरवान्वित हेले। आज मु कहिबा पई चाहे आपणक मध्यरे जदि कोनोसी दलभेद अछि मतभेद अच्छी आपण मानक मध्य कौन सी प्रकार भिन्नता नहीं कि बिवाद मध्य सेवा कार्य करुछंती आज आप समीक्षा कर देखु, कारण यह आपण को प्रमाद पकाई पारे आपण समस्या पड़ पारती। अधिकांश समय आम देखू सेवा कार्य आम ईश्वर प्रशंसा करने परिवर्ते सेवा कार्य माति जाऊ जे प्रभु सहित आम समय क्षेपण करने समय न थाए। अनेक थर आम प्रकार कही था मु बहुत व्यस्त अच्छी तेणु मु बाइबल पढ़ी पारु ना, मु बहुत व्यस्त अच्छी तेणु प्रार्थना करि पारु ना। सेवा कार्य एत बढ़ी जाइछि जे प्रार्थना करने निमंत मो पाखे समय ना। मोर प्रिय माने से सेवा कार्य करंतु ना जो सेवा कार्य आपण को बाइबल पढ़िबारु एवं प्रार्थना करिबारु वंचित करुछि। जदि आपण बाइबल न पढ़ी प्रार्थना न करी उपवास प्रार्थना न रही जदि आपण सेवा कार्य करुछंति मने रखंतु दिन आसिब आपण एवं आपण को सेवा कार्य प्रमादरे पड़िबो। आपण आपण को सेवा कार्य को अधिक प्राधान्य दउछंती ना प्रभु को उपस्थित रहिबा निमन्ते आपण व्यतिव्यस्त अटंती। धीरे धीरे प्रभु को महान दास माने प्रभु को द्वारा व्यवहृत होउथिबा प्रभु को अभिषिक्त दास माने सेवा कार्य व्यस्तता सकाशे से माने प्रभु को ठारु दूर को जाउछंती। मोर प्रिय माने आपणकर सेवा कार्य आपणकर प्रभुंक ठारु आपणकु दूरकु न नेउ, आपणकर मिनिस्ट्री पछरे रहु, प्रथम रे प्रभु तापरे मिनिस्ट्री। जदि प्रभुंक सहित आपणकर संपर्क ठीक नाही
तेबे से सेवा कार्य करी की लाभ हुए तो आपण सेवा कार्य द्वारा लोक मान द्वार निकट प्रतिष्ठित हो पारे लोक मैंने आपण सेवा कार्य द्वारा उपकृत हो पारती किंतु दिन आसब प्रकाश्य प्रभु जीशु गोटे कथा घोषणा करेंगे मु तुमको केबे हे जानी ना कारण आपण जहाँ सेवा कार्य करती सहित आपण संपर्क किछि नाही प्रिय बंधु निवृत्त प्रभु सहित समय काटू आप वंचित हूँ ना आपण यथेष समय प्रभु सहित क्षेपण करतु से ही आप शक्ति आसे से आपण सामर्थ्य आसी थाए से आप अभिषेक पाती से आपण आर्थिक साहय आसी थाए आ प्रभु जीशु बिना आप सेवा कार्य करें आपण प्रभु जीशु को पछरे पके पवित्र आत्मा को पछरे पके कि आप सेवा कार्य आगतु ना आई सेवा कार्य आपण प्रमादपूर्ण अटे से सेवा कार्य आपण समस्या युक्त अटे प्रभु तांको दास मान को गोटे कथा कहती जिते प्रभु लेबिय मान को बाछिले तांको सेवा कार्य निमंते से गोटे कथा कहिले से मान को आपण ताहा पाइबे द्वितीय विवरण दस पर्व आठ पद एवं नौ पद एठारे पर लेखा जाए से समय सदाप्रभु नियम सिंधुक बहिबापाई और सदाप्रभु सेवाकर्मी ताहांको छामुरे ठिया हवाकु और ताहांको नामरे आशीर्वाद करिबाकु सदाप्रभु आज पर्यंत लेबिय मानंकु पृथक करियछंति ए निमन्ते लेबीर आपणा भातृगण मध्यरे कोनोसी अंश कि अधिकार नहीं सदाप्रभु तुम्भ परमेश्वर ताहाकु जहा कहिछंति तदनुसार सदाप्रभु ही ताहार अधिकार एठार लेखा जाए जे प्रभु लेबिय मानंकु चारोटी काम करने डाकी थिले प्रथम विषय होची सदाप्रभु नियम सिंधुक बहिबा द्वितीय विषय होची सदाप्रभु सेवाकर्म करिबा तृतीय टी होची ताहांको छामुरे ठिया हेबा एवं चतुर्थ विषय सदाप्रभु नाम अन्य मानक आशीर्वाद करिबा एई चारोटी काम कले से माने कौन पाइबे कारण लेबिय मानकर निजर बंधुवर्ग मध्ये किछि अंश नथिला प्रभु सेमानको किछि भाग दे नहांती प्रभु गोटे कथा कहिले प्रभु सेमान को स्पष्ट भाव में गोटे कथा कहिले जे तुम मानकर किछि अधिकार तो नहीं सत कि तुमान को अधिकार रे मु अछि सदा प्रभु सेमानकर बांट अटन मोर प्रिय माने जगतर अन्य सेवक मानक निकटरे हुए तो जगतर अन्य विषय गुड़िक थे कि आपणकर भाग में आपणकर प्रभु अछन्त आपण को प्रभु दरकार ना सबु दरकार आज समय रे सेवा कार्यकारी माने अन्य मानक परि हेबा पई जाय आपण को साक्ष्य को नष्ट करंतु नहीं आम चतुर्पार्श्व अनेक नकली सेवक मान को देखु अनेक नकली प्रचारक मान को देखु जे माने भिन्न सेवा कार्य करन निज को बंचाइबा निमन्ते निज को प्रतिष्ठा करिबा निमन्ते यदि आपण ताहा को चिन्हिबा पई चाहंती मु केतोडी चिन्ह आपण को देबा पई चाहे प्रथम चिन्ह ताहा होची से ईश्वरंकर वाक्य अनुसार जीवन काटंती नाही प्रभुंकर वाक्य अनुसार से जीवन काटंती नाही तांकु जेपरी लागे गोटे स्वेच्छाचारी जीवन तांकर इच्छा अनुसार से जीवन काटती तद्वारा आप जानवे से नकली प्रचारक अटंती कारण प्रभुंकर सेवक मैने प्रभुंकर वाक्य को मर्यादा दिखती प्रभुंकर वाक्य को अग्राधिकार दिखते जो दास मैने प्रभुंकर वाक्य बिना आसती प्रभुंकर वाक्य को प्राधान्य दिखती ना जानवे से नकली अटंती नकली सेवक को चिन्हवा निम्ते द्वितीय गुण से संपूर्ण हृदय सहित प्रभु निकट में समर्पित नुहति माथ्यु तार छ पर्व चौबीस पद जदि पढ़े जहन दस पर्व एक पदर अठर पद जदि पढ़े आपण सेठारे गोटे नकली सेवक को चिन्ह पारे तृतीय विषय नकली सेवक को चिन्हवापी जहन पंद्रह पर्व चारि पद और पांच पद जदि पढ़े से ही स्थान में आपण गोटे विषय देखिए जे सी गोटे फलप्रद जीवन काटती ना गोटे फ्रुट वियरिंग लाइफ तक न थाए जीवन किसी फल न थाए जागतिक फल थाए कि आत्मिक फल न थाए नकली सेवकर आउ गोटे गुण हूँ से प्रेम करती ना से गोटे सेल्फलेस प्रेम देखाती ना तांको प्रेम पछरे किसी स्वार्थ थाए तांको सेवा पछरे किसी स्वार्थ थाए से कौन से गोटे स्वार्थ नहीं सेवा कार्य आगती से ही सेवा कार्य करती जो सेवा कार्य स्वार्थ से किसी लाभ मिलता है जहन तेर पर्व चौतीस पद एवं पैंतीस पदर आप देखिए सेठी आपण जाणीपारे ए संपर्क में भल भाव लिखा जाए नकली सेवक को चिन्हवा निमंते आउ गोटे गुण है
ରୋମିଓ ତାର ବାର ପର୍ବ ଏକ ପଦ ଦୁଇ ପଦ ଆଉ ସେଠି ଆମେ ଦେଖୁ ଯେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧୀନତାରେ ଆସେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ତଳେ ସେ ଆସେ ନାହିଁ। ସେ ନିଜ ଇଚ୍ଛାରେ ନିଜର ସେବାର ନିଜେ ମାଲିକ, ନିଜ ଇଚ୍ଛାର ସେ ନିଜେ ମାଲିକ, ସେ ପ୍ରଭୁଙ୍କର ଅଧୀନତାରେ ଆସେ ନାହିଁ। ତାର ଆଉ ଗୋଟିଏ ଗୁଣ ମାଥ୍ୟୁ ପାଞ୍ଚ ପର୍ବ ଅଠଚାଳିଶ ପଦରେ ଆପଣ ଦେଖିବେ, ସେ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ସମର୍ପିତ ନୁହନ୍ତି। ସେ ପବିତ୍ରତାକୁ ପ୍ରାଧାନ୍ୟ ବି ଦିଅନ୍ତି ନାହିଁ। ତାଙ୍କର ପ୍ରାଧାନ୍ୟ ପବିତ୍ରତା ନୁହେଁ, ପ୍ରସନ୍ନତା। ସେ କିପରି ସେବା କାର୍ଯ୍ୟ କରି ପ୍ରସନ୍ନ ରହିବେ, କି ପ୍ରକାର ସେବା କାର୍ଯ୍ୟ କରି ସେ ଆନନ୍ଦିତ ରହିବେ, ଏଇଟା ହିଁ ତାଙ୍କର ମୂଳ ଲକ୍ଷ୍ୟ ଅଟେ। କିନ୍ତୁ ପ୍ରଭୁଙ୍କର ସେବକ ଭାବରେ ପବିତ୍ରତା ହିଁ ପ୍ରାଧାନ୍ୟ ଅଟେ। ପବିତ୍ରତା ବିନା ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ମୂର୍ଖତା ମାତ୍ର। କିନ୍ତୁ ଏ ନକଲି ସେବକ ବା ନକଲି ଖ୍ରୀଷ୍ଟିଆନ ସେବକ ବା ପ୍ରଭୁଙ୍କର ଲୋକ ତା ଜୀବନରେ ପବିତ୍ରତାକୁ ସେ ପ୍ରାଧାନ୍ୟ ଦିଏ ନାହିଁ। ଏଜରା ତାର ସାତ ପର୍ବ ଦଶ ପଦ ଅନୁସାରେ ଦେଖିବେ ଯେ ତା ଜୀବନରେ ପ୍ରଭୁଙ୍କର ବାକ୍ୟକୁ ସେ ନିୟମିତ ଭାବରେ ଅଧ୍ୟୟନ କରିବା ନିମନ୍ତେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ ତାଙ୍କ ପାଖରେ ନିରୂପିତ ସମୟ ନାହିଁ। ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା ପାଇଁ ସେ ଯଥେଷ୍ଟ ସମୟ ବସନ୍ତି ନାହିଁ। ପ୍ରଭୁଙ୍କର ପାଦ ତଳେ ବସି ପ୍ରଭୁଙ୍କ ଠାରୁ ଶିକ୍ଷା ଗ୍ରହଣ କରି ପ୍ରଭୁଙ୍କ ଠାରୁ ସମ୍ବାଦ ଗ୍ରହଣ କରି ଲୋକମାନଙ୍କୁ କହିବା ନିମନ୍ତେ ତାଙ୍କ ପାଖରେ ସମୟ ନଥାଏ। ଏହାଦ୍ୱାରା ଆପଣ ଜାଣିବେ ସେ ନକଲି ଅଟେ। ସେ ପ୍ରାର୍ଥନା ଜୀବନରେ ବା ଧ୍ୟାନରେ ବା ପ୍ରଭୁଙ୍କର ଉପସ୍ଥିତିରେ ବସିବା ନିମନ୍ତେ ସମୟ କ୍ଷେପଣ କରନ୍ତି ନାହିଁ। ମାର୍କ ଏକ ପର୍ବ ପଇଁତିରିଶ ପଦ ଯଦି ଆପଣ ପଢ଼ିବେ ଜାଣିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ପ୍ରାର୍ଥନା କରିବା ନିମନ୍ତେ ନିଭୃତ ସ୍ଥାନରେ ଯାଉଥିଲେ, ଏକୁଟିଆ ସେ ପର୍ବତକୁ ଚାଲି ଯାଉଥିଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନାରେ ସମୟ କ୍ଷେପଣ କରୁଥିଲେ ତାହେଲେ ଆପଣ ଆଉ ମୁଁ କେତେ ଅଧିକ କ୍ଷେପଣ କରିବା କଥା। ନକଲି ସେବକର ଆଉ ଗୋଟିଏ ଗୁଣ ଆପଣ ଦେଖିବେ ଏବ୍ରି ତାର ଦଶ ପର୍ବ ପଚିଶ ପଦରେ, ସିଏ ସହଭାଗିତାକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ସେ କୌଣସି ସହଭାଗିତା ମଧ୍ୟ ରହିବା ପାଇଁ ଚାହାନ୍ତି ନାହିଁ। ସେ ସ୍ୱେଚ୍ଛାଚାରୀ ଭାବରେ ଏକୁଟିଆ ଅନ୍ୟମାନଙ୍କଠାରୁ ଭିନ୍ନରେ ଅନ୍ୟମାନଙ୍କଠାରୁ ଦୂରତାରେ ରହି ଗୋଟେ ସେବା କାର୍ଯ୍ୟ କରିବା ପାଇଁ ଚାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ତାଙ୍କ ନିମନ୍ତେ ପ୍ରମାଦଜନକ ହୋଇଥାଏ। ପ୍ରିୟମାନେ, ଯେଉଁମାନେ ସହଭାଗିତାର ବାହାରେ ରୁହନ୍ତି ସେମାନେ କେବେ ମଧ୍ୟ ଗୋଟେ ସାକ୍ଷ୍ୟମୟ ଜୀବନ କାଟିପାରନ୍ତି ନାହିଁ। ନକଲି ସେବକକୁ ଚିହ୍ନିବେ ଯଦି ତାର ସାକ୍ଷ୍ୟ ଦ୍ୱାରା ଚିହ୍ନିବେ। ପ୍ରିୟ ବନ୍ଧୁ, ଆପଣଙ୍କ ସାକ୍ଷ୍ୟ ଗଲାପରେ ଆପଣଙ୍କର ବାକ୍ୟ ଆଉ କାମରେ ଆସେ ନାହିଁ। ସାକ୍ଷ୍ୟ ଗଲାପରେ ବାକ୍ୟ କାମରେ ଆସେ ନାହିଁ। ଆଜିର ସମୟରେ ଆପଣ ବହୁତ ଉଚ୍ଚାରଣ ଦେଖିବେ କିନ୍ତୁ ଆଚରଣ ଠିକ୍ ନାହିଁ। ଆପଣଙ୍କର ଉଚ୍ଚାରଣ ଏବଂ ଆଚରଣ ଏକା ସହିତ ଯିବା ଦରକାର। ଯଦି ଆଜି ଆପଣଙ୍କର ଉଚ୍ଚାରଣ ଏବଂ ଆଚରଣ ମଧ୍ୟରେ ପାର୍ଥକ୍ୟ ଅଛି ଆପଣ ଜାଣିବେ ଆପଣ ଠିକ୍ ରାସ୍ତାରେ ନାହାନ୍ତି। ଗୋଟିଏ ପ୍ରକୃତରେ ପ୍ରଭୁଙ୍କର ଶିଷ୍ୟ ବା ପ୍ରଭୁଙ୍କର ଅନୁକାରୀ ବା ପ୍ରଭୁଙ୍କର ଦାସ ସେ ପ୍ରଭୁଙ୍କର ମହାନ ଆଦେଶକୁ ପ୍ରାଧାନ୍ୟ ଦେବେ। ପ୍ରିୟମାନେ, ଏହାଦ୍ୱାରା ଆମେ ସମୀକ୍ଷା କରୁଛୁ ଆମର ସେବା କାର୍ଯ୍ୟରେ ଆମେ କେଉଁ ଦିଗରେ ଆଗଉଛୁ। ମୋର ସେବା କାର୍ଯ୍ୟ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ନିମନ୍ତେ ବା ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ, ଏହି ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ ନା ମୁଁ ନିଜେ ଗୌରବ ସଂଗ୍ରହ କରିବା ପାଇଁ ଚାହୁଁଛି। ଆପଣ ଯଦି ଜାଣିବା ପାଇଁ ଚାହାନ୍ତି ବାସ୍ତବ ସେବକର ବା ବାସ୍ତବ ଶିଷ୍ୟର ଚିହ୍ନ କ'ଣ, ତାହା ମୁଁ କେତୋଟି ବିଷୟ କହିବା ପାଇଁ ଚାହେଁ। ଗୋଟିଏ ବାସ୍ତବ ଶିଷ୍ୟକୁ ଜାଣିବା ପାଇଁ ହେଲେ ଯୋହନ ତାର ତେର ପର୍ବ ପଇଁତିରିଶ ପଦ, ଏଠାରେ ଏପରି ଲେଖାଯାଏ, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରଭୁଙ୍କ ଶିଷ୍ୟମାନଙ୍କର ପରସ୍ପର ମଧ୍ୟରେ ପ୍ରେମ ଥାଏ, ସେ ଅନ୍ୟମାନଙ୍କୁ ପ୍ରେମ କରେ, ତା ପ୍ରେମ ଦ୍ୱାରା ଜଣାଯାଏ ସେ ଈଶ୍ୱରଙ୍କର ଶିଷ୍ୟ କି ନାହିଁ। ଯଦି ସେ ଅନ୍ୟମାନଙ୍କୁ ପ୍ରେମ କରିପାରୁନାହାନ୍ତି, ଖୋଜା ଆତ୍ମାମାନଙ୍କ ପ୍ରତି ତାହାର ପ୍ରେମ ନାହିଁ, ତଦ୍ୱାରା ଆପଣ ଜାଣିପାରିବେ। ଏବଂ ଭାତୃଗଣ ମଧ୍ୟରେ ସୁଦ୍ଧା ପ୍ରେମ ନାହିଁ, କାର୍ଯ୍ୟକାରୀ କାର୍ଯ୍ୟକାରୀ ମଧ୍ୟରେ ଯଦି ପ୍ରେମ ନାହିଁ, ତଦ୍ୱାରା ଆପଣ ଜାଣିବେ ସେ ବାସ୍ତବ ସେବକ କି ନା। ଯୋହନ ଆଠ ପର୍ବ ତିରିଶ ପଦ ଏବଂ ଏକତିରିଶ ପଦ, ଏଠାରେ ଏପରି ଲେଖାଯାଏ, ଅତେବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ ତେବେ ତୁମ୍ଭେମାନେ ପ୍ରକୃତରେ ମୋର ଶିଷ୍ୟ। ଚିହ୍ନିବା ନିମନ୍ତେ ଦ୍ୱିତୀୟ ଚିହ୍ନ, ଯଦି ବାକ୍ୟରେ ସ୍ଥିର ହୋଇ ରହୁନାହାନ୍ତି, ତଦ୍ୱାରା ଆପଣ ଜାଣିବେ ସେ ଈଶ୍ୱରଙ୍କ ଶିଷ୍ୟ କି ନାହିଁ। ଈଶ୍ୱରଙ୍କ ବାକ୍ୟରେ ଯେଉଁମାନେ ସ୍ଥିର ହୋଇ ରୁହନ୍ତି ସେମାନେ ଈଶ୍ୱରଙ୍କ ଶିଷ୍ୟ ଅଟନ୍ତି। ତୃତୀୟ ଚିହ୍ନ ଯଦି ଆପଣ ଚିହ୍ନିବା ପାଇଁ ଚାହାନ୍ତି ବାସ୍ତବରେ ସେ ପ୍ରଭୁଙ୍କର ସେବକ କି ନା, ତା ଆପଣ ଦେଖିବେ ଯୋହନ ପନ୍ଦର ପର୍ବ ତାର ସାତ ପଦ ଏବଂ ଆଠ ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ,
ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋର ପ୍ରକୃତ ଶିଷ୍ୟ ହେବ। ଯଦି ସେ ବାସ୍ତବରେ ଗୋଟେ ଶିଷ୍ୟ, ତାହେଲେ ସେ ଗୋଟେ ଫଳପ୍ରଦ ଜୀବନ କାଟନ୍ତି, ତାଙ୍କ ଜୀବନରେ ଫଳ ଦେଖାଯାଏ। ଗୋଟେ ଫଳଶୂନ୍ୟ ଜୀବନ କାଟି ଆପଣ ଈଶ୍ୱରଙ୍କ ସେବକ ବା ଖ୍ରୀଷ୍ଟିଆନ ବୋଲି କହିପାରିବେ ନାହିଁ। ଯଦି ତାଙ୍କୁ ଆହୁରି ଭଲ ଭାବରେ ଜାଣିବା ପାଇଁ ଚାହାନ୍ତି, ଆପଣ ଲୁକ ତାର 14:26 ଏଠାରେ ଏପରି ଲେଖାଯାଏ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା ମାତା ଭାର୍ଯ୍ୟା ସନ୍ତାନ ଭ୍ରାତା ଓ ଭଗ୍ନୀମାନଙ୍କୁ ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଏଠାରେ ଆମେ ଦେଖୁ, ଯଦି ସେ ବାସ୍ତବରେ ପ୍ରଭୁଙ୍କର ସେବକ ଅଟନ୍ତି, ସେ ନକଲି ନୁହନ୍ତି, ଜାଣିବା ପାଇଁ ଚାହାନ୍ତି, ସେ ନିଜକୁ କିମ୍ବା ନିଜର ପରିବାରକୁ ଅଗ୍ରାଧିକାର ଦିଅନ୍ତି ନାହିଁ। ଖ୍ରୀଷ୍ଟଙ୍କ ସମ୍ମୁଖରେ, ଈଶ୍ୱରଙ୍କ ସମ୍ମୁଖରେ ଅନ୍ୟମାନେ ଦ୍ୱିତୀୟ ସ୍ଥାନରେ ହିଁ ରୁହନ୍ତି, ସେମାନେ ପ୍ରଥମ ସ୍ଥାନରେ ରୁହନ୍ତି ନାହିଁ। ଏହାଦ୍ୱାରା ଆପଣ ଜାଣିପାରିବେ ସେ ପ୍ରଭୁଙ୍କର ସେବକ କି ନା, ସେ କି ପ୍ରକାର ସେବକ, ଆପଣ ତଦ୍ୱାରା ଆପଣ ଜାଣିପାରିବେ। ଲୁକ 14:33 ଆଉ ଗୋଟିଏ ଘଟଣା ଲେଖାଯାଏ, ବାକ୍ୟରେ ଏପରି ଉଲ୍ଲେଖ ଅଛି, ସେହି ପ୍ରକାରେ ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ପ୍ରଭୁଙ୍କର ଶିଷ୍ୟ ହେବା ନିମନ୍ତେ ନିଜର ସମସ୍ତ ତ୍ୟାଗ କରିବା। ମୋର ପ୍ରିୟମାନେ, କେତେଜଣ ସେବକମାନେ ବା ଆପଣମାନେ ବା ମୁଁ ଆମମାନେ ପ୍ରଭୁଙ୍କ ନିମନ୍ତେ ସର୍ବସ୍ୱ ତ୍ୟାଗ କରିଛୁ? ଏବେ ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ କୌଣସି ନା କୌଣସି ସ୍ଥାନରେ ଗୋଟେ ଦୁର୍ବଳତା ଦେଖାଯାଏ। ଏସିଡି ବାହାର କରିବା ପଛରେ ଗୋଟିଏ କାରଣ, ପ୍ରଭୁଙ୍କର ସେବକମାନଙ୍କୁ ନିନ୍ଦିତ କରିବା ନୁହେଁ, ସେମାନଙ୍କ ସେବା କାର୍ଯ୍ୟକୁ ନିନ୍ଦିତ କରିବା ନୁହେଁ, କିନ୍ତୁ ଆତ୍ମସମୀକ୍ଷା କରିବା ନିମନ୍ତେ, ଯେ ଆମେ ଯେଉଁ ସେବା କାର୍ଯ୍ୟ କରୁଛୁ, ଯାହାଙ୍କର ସେବକ ବୋଲି ଆମେ କହୁଛୁ ବା ଯାହାଙ୍କ ସେବା କାର୍ଯ୍ୟ ନିମନ୍ତେ ଆମ ସାରା ଜୀବନ ସମର୍ପିତ କରିଛୁ, ତାଙ୍କ ସମ୍ମୁଖରେ ଯେପରି ଆମର ସେବା କାର୍ଯ୍ୟ ଗ୍ରହଣୀୟ ହେବ। ଚତୁର୍ପାଶ୍ୱରେ ନକଲି ସେବକମାନଙ୍କୁ ଆମେ ଦେଖୁ, ନକଲି ସେବା କାର୍ଯ୍ୟ ଦେଖୁ, ତାହାରି ମଧ୍ୟରେ ଆପଣ ଯଦି ପ୍ରଭୁଙ୍କର ଗ୍ରହଣଯୋଗ୍ୟ ସେବା କାର୍ଯ୍ୟ କରିବା ପାଇଁ ଚାହାନ୍ତି,